ପୂର୍ବତଟ ସଂରକ୍ଷଣ ଫର୍ମ ଉପରେ ଆମେ ଆଲୋଚନା କରିବା, କେମିତି କ'ଣ ଲେଖା ହୁଏ, କେମିତି କ'ଣ ଏହାକୁ ପୂରଣ କରାଯାଏ ସେ ବିଷୟରେ ଆଲୋଚନା କରିବା। ଆମର ଚ୍ୟାନେଲ୍ ସିମ୍ପ୍ଲିଫାଇ ଏକ୍ସପ୍ଲେନେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମକୁ ଆହୁରି ମୋଟିଭେସନ୍ ମିଳିବ, ଆମେ ଆଗକୁ ଆହୁରି ଭିଡ଼ିଓସ୍ ଅପଲୋଡ଼ କରିପାରିବୁ। ଆଜି ଏ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଠିରେ କିଛି ଡାଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଫର୍ମରେ। ଆମେ ଆଗକୁ ଫର୍ମଟି ଆମେ ଆପଣଙ୍କ ସାମ୍ନାରେ ଦେଖେଇବୁ। ଆପଣ ତା ପୂର୍ବରୁ ପ୍ରଥମେ ଆପଣ ଭିଡ଼ିଓଟି ଲାଇକ୍ କରନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ। ଆମେ ଆପଣଙ୍କୁ କିଛିଟା ସମର୍ଥନ ଆପଣଙ୍କ ଠାରୁ ଚାହୁଁ। ପ୍ରଥମ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆଉ ଦ୍ୱିତୀୟ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଏହି ଦୁଇଟି ଆପଣଙ୍କ ଠାରୁ ଆମେ ଆଶା କରୁ। ଆମେ ଏତେ ପରିଶ୍ରମ କରି ଗୋଟେ ଭିଡ଼ିଓ ତିଆରି କରିଛୁ ମାନେ ଆପଣ ଟିକେ ସମର୍ଥନ ପାଇବାକୁ ଆମେ ସବୁଠାରୁ ବେଶୀ ଆଶା କରୁ। ତ ଆପଣ ଗୋଟେ ଭିଡ଼ିଓଟି ଲାଇକ୍ ଓ ସବସ୍କ୍ରାଇବ୍ କରିଥାନ୍ତି। ଦେଖନ୍ତୁ, ଏଠାରେ ଫର୍ମ ଗୋଟିକ ଆମେ ଦେଖାଇ ଦେଇଛୁ। ପୂର୍ବତଟ ରେଳପଥ ସଂରକ୍ଷଣ ବାତିଲ ଆବେଦନ ପତ୍ର। ଯଦି ଆପଣ ନିଜେ ଡାକ୍ତର ହୋଇଥାନ୍ତି ତ ଦୟାକରି ବକ୍ସ ଭିତରେ ଠିକ୍ କରନ୍ତୁ। ଆପଣ ଯଦି ଡକ୍ଟର ଅଛନ୍ତି ସେଥିପାଇଁ ପ୍ରଫେସନ୍ ହିସାବରେ ତ ଫର୍ମ ବକ୍ସ ଭିତରେ ଠିକ୍ କରନ୍ତୁ। ଯଦି ଆପଣ ଗର୍ଭବତୀ ଅଛନ୍ତି ଓ କୋଟା ଚାହୁଁଛନ୍ତି ଏକ୍ସଟ୍ରା ବର୍ଥ ପାଇଁ, ସେଥିରେ ବି ଆପଣ ଠିକ୍ କରନ୍ତୁ। ଯଦି ଆପଣ ରିହାତି ଚାହୁଁଛନ୍ତି ସେଥିରେ ଠିକ୍ କରନ୍ତୁ। ଯଦି ଆପଣଙ୍କ 5 ବର୍ଷରୁ ତଥା 12 ବର୍ଷରୁ କମ୍ ବୟସର ପିଲା ଅଛନ୍ତି, ବି କିଛି ଦରକାର ନାହିଁ, ସେଥିରେ ବି ଠିକ୍ କରନ୍ତୁ। ଆପଣ ସେଇ ଅନୁସାରେ ସବୁ ପଢ଼ିକିରି ଆପଣ କେଉଁଟା ଦରକାର କେଉଁଟା ନାହିଁ ସେଟା ଠିକ୍ କରିବେ। ବକ୍ସ ଏତେ ଆପଣ ଅପସନାଲ୍ ହିସାବରେ ଆପଣ ଚାହିଁଲେ ଠିକ୍ କରିପାରିବେ, ଆପଣ ନ ଚାହିଁଲେ ବି ଠିକ୍ କରିବେ। କିନ୍ତୁ ମାଣ୍ଡାଟୋରି ଫିଲ୍ଅପ୍ ଗୁଡ଼ିକ ହେଲା ଏଠି ଗାଡ଼ିର ନାମ ଏବଂ ନମ୍ବର ନିହାତି ଦରକାର। ସେଠି ଆପଣଙ୍କୁ ଗାଡ଼ିର ନାମ ନମ୍ବର ଦେବାକୁ ପଡ଼ିବ। ତାପରେ ଯାତ୍ରା ତାରିଖ ଲେଖିବାକୁ ପଡ଼ିବ। ତାପରେ ଷ୍ଟେସନ୍ ଶ୍ରେଣୀରେ ସ୍ଲିପର୍ ଅଛି, 3AC ଅଛି, ସେଇ ଅନୁସାରେ ଆପଣ ସେଠି ଲେଖିବାକୁ ପଡ଼ିବ। ତାପରେ ଷ୍ଟେସନ୍ ଠାରୁ କେଉଁ ଷ୍ଟେସନ୍ରୁ ଆପଣ କେଉଁ ଷ୍ଟେସନ୍କୁ ଯିବେ, ଆପଣଙ୍କ ଗନ୍ତବ୍ୟ ପଥ ଲକ୍ଷ୍ୟ ପଥ କେଉଁଠି ସେଠିକି ସ୍ଥାନ ଲେଖିବାକୁ ପଡ଼ିବ। କେଉଁ ଷ୍ଟେସନ୍ ଯିବେ ସେଠି ଲେଖିବାକୁ ପଡ଼ିବ। ତାପରେ କେଉଁଠୁ ଉଠିବେ, କେଉଁ ଷ୍ଟେସନ୍ରୁ ଆପଣ ଉଠିବେ ସେଠି ବି ଲେଖିବାକୁ ପଡ଼ିବ। ସଂରକ୍ଷଣ ସ୍ଥାନ ପର୍ଯ୍ୟନ୍ତ ସେଠି ଆପଣ ଲେଖିବାକୁ ପଡ଼ିବ। ତାପରେ ହେଲା ଆମର ମୋବାଇଲ୍ ନମ୍ବର ନିହାତି ଦରକାର। PNR ଷ୍ଟାଟସ୍ ଜାଣିବା ପାଇଁ ଆପଣ ମୋବାଇଲ୍ ନମ୍ବର ସେଠି ଆପ୍ଲାଏ କରିବେ, ଲେଖିବାକୁ ପଡ଼ିବ। PNR ଷ୍ଟାଟସ୍ ନମ୍ବର SMS ଥ୍ରୋରେ ତା ଆପଣଙ୍କ ପାଖକୁ ଆସିବ। ତାପରେ ହେଲା 6 ଜଣ ଗୋଟେ ଫର୍ମରେ ଆପଣଙ୍କୁ 6 ଜଣ ବ୍ୟକ୍ତିଙ୍କୁ ଆପଣଙ୍କୁ ଲେଖିବାକୁ ପଡ଼ିବ। 6ରୁ ଅଧିକ ଆପଣ ଲେଖିପାରିବେ ନାହିଁ। ଗୋଟେ ଫର୍ମରେ 6 ଜଣ ଆପଣ ଆପ୍ଲାଏ କରିପାରିବେ। 6ଟି ଟିକେଟ୍ ଆପଣଙ୍କୁ 6 ଜଣଙ୍କର ଟିକେଟ୍ ଆପଣ ପାଇପାରିବେ ଗୋଟେ ଫର୍ମରେ। ତ ଏଠି ହେଇଗଲା ଆମର 15। ପ୍ରଥମ ଗୋଟିଏ ଆମେ ବୁଝେଇ ଦେଉଛୁ। ପ୍ରଥମେ ନାମ ଲେଖିବାକୁ, ଜାତୀୟତା, ଲିଙ୍ଗ, ବୟସ, ରିହାତି ଯାତ୍ରା ଏସବୁ ଲେଖିବାକୁ ପଡ଼ିବ। ଆପଣଙ୍କୁ ଯାହା ଯାହା ଦରକାର 5 ବର୍ଷରୁ କମ୍ ପିଲା ଯଦି ଅଛି ତାହାକୁ ମଧ୍ୟ ଆପଣଙ୍କ ସେଇ ସ୍ଥାନରେ ପୂରଣ କରିବାକୁ ପଡ଼ିବ। ଆଗକୁ ଫେରନ୍ତୁ, ଯଦି ଆପଣ ଫେରିବାକୁ ଚେଷ୍ଟା କରିବେ ତ ସେଠି ବି ଲେଖିବାକୁ ପଡ଼ିବ ଆପଣଙ୍କୁ।